ಅಂತಹವು ಈ ರಾಜ ಮುಕುಟ ದೊಹರಿ ಮಸ್ತಕ ಇತಿಹಾಸ ಪೃಷ್ಠಾರೆ ಲಿಪಿಬದ್ಧವು ದೊಹರಿ ಜನಾಮ ನಾರಾಯಣ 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 ವತ್ಸ ଦେବର୍ଷୀ ଭ୍ରମଣ କରୁଥିଲି ମୋହି ଗଗନ ମଣ୍ଡଳ ଦେବର୍ଷୀ ହଠାତ୍ ମୋ ଦୃଷ୍ଟି ପଡ଼ିଲା ତୋରି ଉପରେ ଦେବର୍ଷୀ ଶୁଣ ବୀର କଂସ ରାଜର ଦେବକୀ ଏବଂ ବସୁଦେବର ବିବାହ ସମ୍ପନ୍ନ ହେଲା ପରେ ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ନେଇ ଯାଉଥିଲେ ବସୁଦେବ ପୁରୀ ତାପରେ କ'ଣ ହେଲା ବତ୍ସ ଏ ସମୟ ହେଲା ଦୈବ ବାଣୀ ରେ ରେ କଂସ ଯାକୁ ତୁ ପାଟ ଫଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବ ପୁରୀ ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତାର ମୃତ୍ୟୁର କାରଣ ଦେବର୍ଷୀ ଦୈବ ବାଣୀ ଶୁଣି ମନେ ଜାଗିଲା ଆଶଙ୍କା ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରା କୋଠରୀ ଗୋଟି ଗୋଟିକି ସରପୁତ୍ର କରିଛି ବିନାଶ ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ ଚାହି ରହିଥିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହଠାତ୍ ମୁଦୁଶୁଣୀ ସମ୍ବାଦ ଜଣେଇଲା ସମ୍ବାଦ ଜଣେଇଲା ମହାରାଜ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଦେବକୀର ବୁକୁ ଚିରି ଆସିଅଛି ମଣ୍ଡଳ ମୁଦୁଶୁଣୀ ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟି ଗଲି କାରାକି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା ସେ ପୁତ୍ର ହେଉ ଅଥବା କନ୍ୟା ହେଉ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋ କାଳ କଣ୍ଟକ ଆକର୍ଷିବେଣି ବାହୁରେ କନ୍ୟା ଗଣ ଧରି ତର୍ପଣ ଶିଳାରେ ପ୍ରହାର କରନ୍ତେ ଉଡ଼ିଗଲା ଗଗନ ମଣ୍ଡଳ ଏବଂ ଖଣ୍ଡ ଖର୍ପର ଖାତିମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶ ଅଷ୍ଟ ବର୍ଷ ବିନା ଆସିବ ଆସି ମଥୁରା ତେଣୁ ଦେବର୍ଷି ଭାଦ୍ରବ ମାସ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ସେଇ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର କହିକି ପାରିବ ଦେବର୍ଷୀ ନିଶ୍ଚିତ ଭାବରେ ବତ୍ସ ଦେବର୍ଷୀ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ ଗୋପପୁରୀ ନନ୍ଦରାଜା ଗୃହେ ଭାଦ୍ରବ ମାସ ଅଷ୍ଟମୀ ତିଥି ଗୌର ଅର୍ଦ୍ଧରାତ୍ରରେ ଜନ୍ମ ହେଉଛି ଏକ ଶିଶୁପୁତ୍ର ପୁତ୍ର ପ୍ରତି ହେଉ ନାହିଁ ତତେ ଭୋରି ଶତ୍ରୁ ଜନ୍ମ ନେଇଅଛି ନନ୍ଦ ରାଜା କରୁଛି ନନ୍ଦୋତ୍ସବ ଆସନ୍ତାକାଲି ଆନନ୍ଦ ଉଲ୍ଲାସରେ
어찌 기 우파여 기 우파의 버터커리 비모 넘더러 넘더러 어찌 기 우파여 오빠요 치웠어 벽덕으로 한다면 신하라도 물어봐 어디세 자이 아베서 대비부터 나 고무히 손부터 나 머리 아베서리 아성타갈리 지부터 히마토라 루고파 또 스타나 주걸어리 웃바가 바라라 버리데이 지부터 히마토라 루고파 스탄냐 바다 고레이무 호퍼라 고파라 고파라 아우또 스타나 루고레 피로파노 니스초 사지아 사이 해보세이 넘더러 넘더러 나라야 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 프라나마 저런에 대버시 나라도 제스스 비하가 깔라라 비하가 제스스 비하가 제스스 비하가 제스스 비하가 스리만 나라야 나라야 넘도 서버 구집어 붙어나 마음은
पुतना को मोहि महाराज जा पुतना महाराज गोरी आदेश रे महाराज जाओ तोई मथुरा रो गोपा महाराज तो स्तन जुगल रे महाराज उत्कट करल भरि देई महाराज जीवो तोई मथुरा रो गोपा महाराज स्तन पान करैबो गोपर गोपाले गोपाले कोले खीर पान महाराज निष्ठ सज्जा साई हे बसे नंदर नर नंदर महाराज हे बलवान दुख कष्ट शिशु जानी आओ कंस सुरे शक्ति कुल कारंत को सृष्टि मध्ये एक विशेष सूचना सुरा समस्त गोपपुरवासी आसंता काली हेबो गोपपुर रे महाराज